କ୍ଷତିର କଥା ନାଇଁ କହନ, ଆରୁ ସବୁଯାକ ଧାନ ପୁଲ ହେଇ ବସଲାନ, ଇଛାନ୍ ସମକରି ଚାଷୀମାନଙ୍କର ଚଲବାର ବି ଆର୍ ସମ୍ଭବ ନୁହେଁ ସେ। ଇଛାନ୍ ଯଦି ଆମକୁ କିଛି କିଛି ସରକାରୀ ଅଧିକାରୀ ଆସିକରି ବତାବୁତି କରବେ ବୋଲେ ଆମର ଇ ଉଷୋ ଉଷା ଦେଲେ ଭାଲ ଟିକେ ଆମେ ଧାନ ଦୁଦି ମାନ ମାନେ ମାନେ ପାଇମୁ ବୋଲିକିରି ଆଶା, ନହେଲେ ଆର୍ ଧାନ ବି ମିଲବାର ଆଶା ନାଇଁ, ସବୁଯାକ ପୁଆଲ ହେଇଗଲାନ। ଆର୍ ଆମର ଇ ମହାଦେବପାଲି ପଞ୍ଚାୟତର ଶଶାମୁରା କର୍ତ୍ତଂ ଗୁଡ଼ାଧାର ସକମା ଇ ସବୁଯାକ ଏନ୍ତା ଲାଗିଗଲେନ, ଟିକେ ଟିକେ ଲାଗୁଥିଲେ ବେଲବୁଡ଼େ ଟିକେ ଟିକେ ଦିଶୁଛନ୍, ଆର୍ ସକାଳୁ ଗଲା ବେଳେ କାହିଁ କାହିଁ ଚରି ଦେଉଛନ୍। ଇଟା ଗୋଟେ ମହାନ ମୁସ୍କୁଲ ଚିନ୍ତାରେ ପଡ଼ିଗଲୁନ ଆମେ ଆମେ କେନ୍ତା କରି ଛୁଆ ପିଲା ପଢ଼ବେ, କେନ୍ତା କରି ଯେନ୍ କୁଟୁମ୍ବ ବାଟୁମ୍ ଚଲବେ, ଏଇ ସବୁ ଚିନ୍ତାରେ ଆମେ ଚାଷୀ ମହାନ ମୁସ୍କୁଲ ଅବସ୍ଥାରେ ଅଛି। ଇଛାନ୍ ଆର ଆଜ୍ଞା ଧାନ ଆର୍ ନା ମିଲେ ମୁଟେ, ସବୁ ଧାନ ଏଇଟା ପାଲ ହେଇଗଲାନ ଆଜ୍ଞା, ଭଲ ସେ ଧାନ ମାନେ ଆମେ ଠିକା କରୁଛୁ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ ଠିକା କରୁଛୁ, ଠିକା ବାଲାକେ ଦେମୁ କି ଆଜ୍ଞା ଆମେ ସେ ନିଜେ ପେଟକେ ଆମେ ପୁଷମୁ ଆଜ୍ଞା, ଛୁଆ ପିଲା ସବୁ ଯାକ ପଢ଼ାପଢ଼ି କିଛି ନା କରିପାରୁ ଆଜ୍ଞା, ବହୁତ ଖର୍ଚ୍ଚା ବର୍ଚ୍ଚା କରିଦେଇଛୁ, ଯାହା ଆଜ୍ଞା ସେ କିଏ ସରକାରୀ ଲୋକମାନେ ଦେଖି ଆନା ଆମକୁ କିଏ କାଣା ଆଜ୍ଞା କିଏ ବୁଝାବାର ନାହିଁ କିଛି ନାହିଁ ଆଜ୍ଞା, ଆରୁ ଆସବାର ନାହିଁ ଆମର ମନେ ମନେ ସେ ଉଷ ବାଲା କାମ ଆଣିଛୁ, ଉଷ କାମ ଦେବାର ନାହିଁ ଆଜ୍ଞା, ଆରୁ ସବୁ ଯାକ ଯେତେବେଳେ ଲାଗିଗଲାଣି ଚକଡ଼ା ଆଜ୍ଞା, ଆର୍ କାଁ କର୍ମା ସେମାନେ ବୋଝନ୍ ଡ୍ରାମ କଡ଼କ ଦେଉଛନ୍, 15 ଡ୍ରାମ ଦିଅ ବୋଝନ୍, 15 ଡ୍ରାମର ଆଜ୍ଞା ଦେଉଛୁ, ତଥାପି ଦେଇ ଆଜ୍ଞା 3 ବୁଲ ରହିଲା 4 ନମ୍ବର ବୁଲ ଦେବୁ ଆଜ୍ଞା, ସେଟା କମ୍ବାର ନାହିଁ, ଆର୍ ସବୁ ପାଲ ହେଇକରି ଆଜ୍ଞା ଖତ ହେଇଗଲା ନାହିଁ, ଆର୍ କାଁ କର୍ମା। ମୋର କ୍ଷତି ହେଉଛେ 4 ଏକର ଜମି ମୁଁ ଚାଷ କରିଥିଲି ଆଜ୍ଞା, 4 ଏକର ଜମିରେ ଚାଷ କରିଥିଲୁ ଯେ ସେଥିରେ 4 ଏକର ଯାକ ସବୁ ଚକଡ଼ା ଲାଗିଯାଇଛି ଆଜ୍ଞା, ବାରମ୍ବାର ସବୁ ଔଷଧ ଦେଲେ ସୁଦ୍ଧା ସେ ପୁଅ ମାନେ ମୁଟା ନାହିଁ ମରବାର, ଆଟ କିରି ଚପଲି କରି ସେଟା ପୁଆଲ ଧାନ ପୁରା ଲାଲ ହେଇକିରି ଧଳା ହେଇଗଲାନ ଆଜ୍ଞା, ବୋଲେ ଆମେ ତ ସବୁ ଲାଗବାଡ଼ି କରିକି କରିଛୁ ଆଜ୍ଞା, କେନୁ କନ୍ତରିଆ ସୁଧିଆ ପଇସା ପତର ଆଣିକିରି ସବୁ ଦିଆ ଥୁଆ କରୁଛୁ, ତାହାକୁ ଦେମୁ କାଣା, ଆମେ କାଣା ଚଲମୁ, ଛୁଆପିଲା କେମିତି ପଡ଼ବେ, ସେ ଜ୍ୱର ବେମାର ହେଲେ ଉଷ ଖୋସା କେମିତି କରମୁ, ଏଇଟା ମହାନ ଚିନ୍ତାରେ ପଡ଼ିଛୁ ଆଜ୍ଞା, ଆମେ ନାଇଁ ବଞ୍ଚୁନ ଆଜ୍ଞା, ଏଥିରେ ସବୁ ଶେଷ ହେମୁ, ସେ ପୁଅ ପୁକା ତ ଯାହା ଖାଇଲେ ଖାଇଲେ ଆମେ ବି ଜ୍ୱର ବେମାର ହେଇ ସବୁ ମରମୁ, ଏନ୍ତା ଏନ୍ତା ହେଇକିରି ଚଳୁଛୁ ଆଜ୍ଞା, ଆର୍ କାଁ କର୍ମା, କୌଣସି ପ୍ରଶାସନ ବି ଆମର ଉପରକେ ଦୃଷ୍ଟି ନା ଦେବା, କେହି ଆଇବାର ନାହିଁ, କେହି ବତାବାର ନାହିଁ, ଯେନ୍ ଉଷ ଖୋସା ଟିକେ ଆମେ ଦେଇ ସେ ଦୋକାନୀମାନଙ୍କ ଠାରୁ ଆଣିକିରି ଦେଉଛୁ, ସେଟା ବି କାମ ନାଇଁ ଦେବାର ଆଜ୍ଞା, ସବୁ ପୁଅ ହେଇଗଲାନ, ପର୍ଛା ଲାଲ ହେଇକିରି ଧୁବଲା ହେଇଗଲାନ, ଆର୍ ଏଥିରେ ପ୍ରତିକାର ଟିକେ ସରକାରୀ ସାହାଯ୍ୟ ଟିକେ କଲେ ଭଲ ହେତା ବୋଲିକିରି ଆମେ ଟିକେ ସରକାରକୁ ଟିକେ ଜଣାଲୁ। ଏଇଟା ଆମର ଏଇ ଏରିଆର ସବୁ ଆମର ଏଇ ପଞ୍ଚାୟତର ମହାଦେବପାଲି ପଞ୍ଚାୟତର ଶହ ଶହ ଏକର ମାନେ ନଷ୍ଟ ହେଇଗଲାନ ଚକରାରେ, ଔଷଧ ପତ୍ର ଦେଲେ ବି କାମ ନାଇଁ ଦେବାର, କି ଆଡ଼େ କେହି ନାଇଁ ଆଇବାର, ଯାହା ବି ସେଟା ବତାବୁଦି କରିଦେଇ କାଣା ହେତା ବେଲେ ହେତା, କାହିଁରେ ଦେଖା ନାହିଁ, ଆର୍ ନା କ୍ଷତି ହେଲେ ଲୋକ କେନ୍ତା ଅସୁବିଧା ହେବା, ଚାଷ ଯେମିତି ଭଲ ଭାବେ ଖତ ସାର ସବୁ କଷା ଦେଇକରି ଭଲ ଭାବେ କରାହେଇଥିଲା, ଚକଡ଼ାରେ ତ ସବୁ ସେଟା କ୍ଷତି ହେଲା, ସରକାର ଲାଗ ଲୋକ ଆଣିକରି ଇଏ କରିଛନ୍, କିଏ ବ୍ୟାଙ୍କରୁ ଆଣିଛେ କିଆର କେନ୍ ଆଣିଛେ, ଏଥିରେ କ୍ଷତି ହେଲେ ଚାଷୀର ଅସୁବିଧା।